ଥାଉ ସାବିତ୍ରୀ ଥାଉ ଆରେ ଯଦି ଆମରି ପେଟରୁ ଜାତ ହୋଇ ଗୋଟେ ଅଧା ମାଇକିନା ପାଇଁ ବାପ ମାଆଙ୍କ ମୁହଁରେ କଳଙ୍କ ବୋଳି ଦେଇପାରିଲା ସିଏ କି ବାଳ ପୁଅ ଥାଇ କେତେ ନ ଥାଇ କେତେ ଛୋଟବେଳେ ମୁଁ କେତେ ସରଦାରେ ନାଁ ଦେଇଥିଲି ଟୁଙ୍ଗୁରୁ ଭୋଳ ହେଲେ ବଡ଼ ହେଲା ପରେ ସେଇ ପୁଅ ଛିଣ୍ଡେଇ ଦେଲା ମୋର ଏମିତି ଆଇଁଷ କଥା ପାଇଁ ଧରନ୍ତି ଦେଖ ଏଇ ପୁଅ ପାଇଁ କେତେ ଜହ୍ନି ଓଷା କାକୁଡ଼ି ଓଷା କରିଛି କେତେ ଓଲା ଉପରକୁ ଡାକିଛି ହେଲେ ଆଜି ଯଦି ପୁଅ ଭୁଲ କରିଛି ବାପ ମା ହେଇଛନ୍ତି ଆମେ ତାକୁ କ୍ଷମା ନ କରିବା ତା କି ବାଳ ବାପ ମା ଆମ ସ୍ନେହ ପ୍ରେମ ଭଲ ପାଇବା ଭିତରେ କୋଉଠି ନା କୋଉଠି ନିଶ୍ଚୟ ତ୍ରୁଟି ରହିଛି ନହେଲେ ସେ ଆମ ପିଲା ହେଇ କେମିତି ଗୋଟେ ମାଇକି ନା ପାଇଁ ଛାଡ଼ ଚାଲ ଆଉ ଗୋଟେ ଛୁଆ କରିବା ନାତି ଭାଇ ତମେ ଯାଅ ଟୁଙ୍ଗୁରୁ ପାଇଁ ଝିଅ ଦେଖ ଦେଖିବ ଥରେ ସିଏ ଖାଲି ବାହା ବେଦିରେ ବସିଲା ପରେ ଧୀରେ ଧୀରେ ବାଟକୁ ପଳେଇ ଆସିବ ସେ ମାଇକିନା ଟୁଙ୍ଗୁରୁକୁ ବାହା ବୋଲି ଜିଦି ଧରି ବସିଛି ଯିଏ ଫୁଲମାଳ ଧରି ପୋଲିସ ଷ୍ଟେସନ ପଳାଉଛି ସେ ଘରକୁ ଆସିବାକୁ କେତେ ଟାଇମ୍ ଲାଗିବ ଜବ୍ ହଣ୍ଟ କରିବା ଗୋଟେ ବହୁତ ବଡ଼ ଟେରିଂ ପ୍ରୋସେସ୍ କିନ୍ତୁ ତା ପାଇଁ ମୁଁ ଗୋଟେ ଉପାୟ ନେଇ ଆସିଛି ଯେଉଁଥିରେ କି ଆପଣ ଗୋଟେ ଫ୍ରି ଟେଷ୍ଟ ଦେଇକି ଘରେ ବସି ବସି ମନ ପସନ୍ଦର ଜବ୍ ପାଇପାରିବେ ଆପଣ ଏହାକୁ ଗୋଟେ ରାଣ୍ଡମ୍ ଆଡ଼ଭର୍ଟାଇଜମେଣ୍ଟ ଭାବୁଥିବେ କିନ୍ତୁ ଏହିପରି ଜବ୍ ନେଇଛନ୍ତି ସାର୍ଥକ ନିଶା ଶୁଭମ ଆଉ ବହୁତ ସାରା କ୍ୟାଣ୍ଡିଡେଟ୍ ନିଶା 10 ବର୍ଷର ଗ୍ୟାପ୍ ପରେ ନିଜର କ୍ୟାରିୟର ଷ୍ଟାର୍ଟ କଲା ବିଜନେସ୍ ଡେଭଲପମେଣ୍ଟରେ ଥ୍ରୁ ରିଲେବଲ୍ ସାର୍ଥକ କମର୍ସ ପଢ଼ିସାରିଲା ପରେ ସଫ୍ଟୱେୟାର ଡେଭଲପମେଣ୍ଟକୁ ପସନ୍ଦ କଲା ଥ୍ରୁ ରିଲେବଲ୍ ସେହିପରି ଶୁଭମ ବି UPSC ପ୍ରିପାରେସନ୍ ପାଇଁ ବ୍ରେକ୍ ନେଇଥିଲା ଆଉ ପୁଣି ଥରେ ତା କ୍ୟାରିୟର ଷ୍ଟାର୍ଟ କଲା ପ୍ରଡକ୍ଟ ମ୍ୟାନେଜମେଣ୍ଟରେ ଥ୍ରୁ ରିଲେବଲ୍ ମାତ୍ର ଗୋଟାଏ ଟେଷ୍ଟ ଆଉ ବହୁତ ସାରା ଅପରଚ୍ୟୁନିଟି ଆପଣ ଫ୍ରେସର ହୁଅନ୍ତି କି ୱାର୍କିଂ ପ୍ରଫେସନାଲ୍ ଯଦି ଆପଣଙ୍କ ଲାଇଫ୍ରେ ଠିକ୍ ବାଟରେ ଯିବାକୁ ଚାହୁଁଛନ୍ତି ତ ରିଲେବଲ୍ ହେଉଛି ବେଷ୍ଟ ପ୍ଲାଟଫର୍ମ ସ୍ୱିଗି ଓଲା ଅପଗ୍ରେଡ୍ ପରି 200ରୁ ଅଧିକ କମ୍ପାନୀ ହାୟାର କରିଛି ରିଲେବଲ୍ ଆଉ ଏସବୁ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି ଅଲ୍ ଇଣ୍ଡିଆରେ ଆଉ ତ ଆଉ ପ୍ଲେସ୍ଡ କ୍ୟାଣ୍ଡିଡେଟ୍ସକୁ ଗୁଡ଼ିସ୍ ମିଳେ ରିଲେବଲ୍ ତରଫରୁ ଆଉ ପ୍ରତି ମାସର ଟପ୍ କ୍ୟାଣ୍ଡିଡେଟ୍ସକୁ ମିଳେ ମ୍ୟାକ୍ବୁକ୍ ଆଇଫୋନ୍ ଆପେଲ୍ ୱାଚେସ୍ ପରି ବହୁତ ସାରା ପ୍ରଡ଼କ୍ଟ ରିଲେବଲ୍ ଏପର୍ଯ୍ୟନ୍ତ 50 କରୋଡ଼ରୁ ଅଧିକ ଜବ୍ ଡିଲିଭରି କରିଛି ଅଲ୍ ଓଭର୍ ଇଣ୍ଡିଆରେ ଆଉ 6.5 ଲକ୍ଷରୁ ଅଧିକ ଲୋକ ଟେଷ୍ଟ ଦେଇଛନ୍ତି ରିଲେବଲ୍ରେ ଏମାନଙ୍କ ଭିତରୁ ବହୁତ ଜଣଙ୍କ ହୋର୍ଡିଂସ୍ ଦେଖାଯିବ ଆକ୍ରସ୍ ଇଣ୍ଡିଆରେ କିଛି ଦିନ ପୂର୍ବରୁ ରିଲେବଲ୍ ଗୋଟେ ନୂଆ ଟେଷ୍ଟ କାଟାଗୋରୀ ଚୁଜ୍ କରିଛି ଫର୍ କଣ୍ଟେଣ୍ଟ ରାଇଟିଂ ଏହା ମାନେ ଟୋଟାଲି 19 କାଟାଗୋରୀରେ ଆପଣ ଆପଣଙ୍କ କ୍ୟାରିୟର ବନେଇ ପାରିବେ ଆକ୍ରୋସ୍ ସେଲ୍ ପ୍ରୋଗ୍ରାମିଂ ପ୍ରଡକ୍ଟ ମ୍ୟାନେଜମେଣ୍ଟ ଆନାଲିଷ୍ଟ HR ଆଣ୍ଡ ଏନିମୋର ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଆଉ ଯଦି ଆପଣଙ୍କ କ୍ୟାରିୟର ଖରାପ ଚାଲିଛି ଆଉ ଯଦି ଆପଣ ଇଣ୍ଡିଆର ଟପ୍ ପ୍ରଡକ୍ଟ ବେସ୍ଡ କମ୍ପାନୀରେ ଜବ୍ ପାଇବାକୁ ଚାହୁଁଛନ୍ତି ତ ସାଇନ୍ ଅପ୍ କରନ୍ତୁ ରିଲାଏବଲ୍ ନୋ ଡିଗ୍ରୀ ନୋ ଏକ୍ସପିରିଏନ୍ସ ଓନ୍ଲି ସ୍କିଲ୍ ଗୋ ଚେକ୍ ଇଟ୍ ଆଉଟ୍ ଟୁଡେ ନମସ୍କାର ତୁ ତୁ ଏଠିକି କାହିଁକି ଆସିଲୁ ତୋର ଏଠିକି ଆସିବାକୁ ସାହସ କେମିତି ହେଲା ସବୁଦିନ ପାଇଁ ଘଇତାକୁ ଛାଡ଼ି ଚାଲି ଆସିଛି ମା ବୋଲି ଡାକି ମୋତେ ଇନସଲ୍ଟ କରନା କହୁଛି ମୋଠୁ ତୁ 2-3 ବର୍ଷ ସାନ ହବୁ ଯା ଚାଲି ଯା ଏଠୁ ଟୁଙ୍ଗୁରୁ ଜାଣିବା ଆଗରୁ ଏଠୁ ଚାଲି ଯା ମା ମୋତେ କ୍ଷମା କରିଦିଅ ମା ମୁଁ ଟୁଙ୍ଗୁରୁ ବିନା ବଞ୍ଚିପାରିବିନି ତତେ ଟିକେ ଲାଜ ଲାଗୁନି ନିଜ ଘଇତା ଛୁଆକୁ ଛାଡ଼ି ଦେଇ ଆସିକି ଆଉ ଗୋଟେ ଟଙ୍କା ବାହାବାକୁ ଥେଇ ଥେଇ ହଉଛୁ ଠିଆ ରହିଲି କ'ଣ ଚାଲିଯା ଚାଲିଯା ଏଠୁ ଟୁଙ୍ଗୁ ପ୍ଲିଜ୍ ଟୁଙ୍ଗୁ ତମେ ଟିକେ ମାଆକୁ ବୁଝାଅ ଆମେ ଦୁହେଁ ଦୁହଁକୁ କେତେ ଭଲ ପାଉ କୁହ ତାକୁ ଟିକେ ଦେଖ ରାତ ଗାଈ ବାତ ଗାଈ କାମ ଖାତମ ଦୋକାନ ବନ୍ଦ ମୋର ଏବେ ଆଇଫୋନ୍ ଧରିବା ବୟସରେ ତୁ ମୋତେ ନୋକିଆ 26 ଧରଉଛୁ ସିଏ ପୁଣି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଚାର୍ଜିଂ ପ୍ରୋବ୍ଲେମ୍ ଚାର୍ଜର ଗଳଗଳ ହେଉଛି ତ 2 ବର୍ଷ କାଳ ମୋ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କାହିଁ ୟୁଜ୍ କରୁଥିଲୁ ଆଉ ଏବେ କହୁଛୁ ଏ ସେକେଣ୍ଡ ହ୍ୟାଣ୍ଡ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଉପର କଭର ଚେଞ୍ଜ କରିକି ଫୋନ୍ ନୂଆ ହେଇଯିବ ବୋଲି ଚିନ୍ତା କେମିତି କରୁଛୁ ଧରମ ଜାଣି ତତେ ଶରମ ଲାଗୁନି ଯଦି ମୋତେ ଏମିତି କରିବାର ଥିଲା ତ କାହିଁ ଏତେ ସିଂହ ଦେଉଥିଲ ମୋ ବାପା ମା ଠୁ ଅଧିକା ସିଂହ ଦେଲେ ବୋଲି ମୁଁ ମୋ ଗଇତାକୁ ଛାଡ଼ି ପଳେଇ ଆଇଲି ମୋତେ ଦୂରେଇ ଦେଉଛ ମୁଁ ଯଦି ବାହାବି ଟୁଙ୍ଗୁରୁ ଭୋଳକୁ ବାହାବି ମୋତେ କିଛି ବି ଦରକାର ନାହିଁ ମୋତେ ଟୁଙ୍ଗୁରୁ ଭୋଳ ଦରକାର Mm-hmm.
କିଛି ଟୋକାଙ୍କ ଗର୍ଲଫ୍ରେଣ୍ଡ ଥାଏ, କିଛି ଟୋକାଙ୍କ ମାଇକି ନା, କିଛି ଟୋକାଙ୍କ ଗର୍ଲଫ୍ରେଣ୍ଡ ଥାଏ, କିଛି ଟୋକାଙ୍କ ମାଇକି ନା ହେଲେ ମାଇକି ନା କିଛି ତ ଚାହେ ନା ହେଲେ ମାଇକି ନା କିଛି ତ ଚାହେ ନା ବଞ୍ଚି ରହେ ପ୍ରେମ ବିନା ଟୁଙ୍ଗୁରୁ ଭାଇନା ପ୍ରେମ ବୁଝି ପାରେ ନା ଟୁଙ୍ଗୁରୁ ଭାଇନା ତାକୁ ଧୋକା ଦେ ନା I love the chase and the hunt, and I set the pace when I'm running. I always take what I want, and I ବର୍ଷା ଚାଲ ଆମ ସାଙ୍ଗରେ ନା ମୁଁ ଯିବିନି ମୁଁ କହୁଛି ଚାଲ ବର୍ଷା ମାଆକୁ କଥା ଦେଇ ଆସିଛୁ ତୁ ଯଦି ଆମ ସାଙ୍ଗରେ ନ ଯିବୁ ତତେ ଏଇଠି ମାରିକି ପୋତିଦେବୁ ଚାଲ ଆମ ସାଙ୍ଗରେ ମୁଁ ଯଦି ବାହାବି ତ କେବେ ଡୁଙ୍ଗୁରୁ ଭଳକୁ ସେ ମୋତେ ବହୁତ ଭଲ ପାଆନ୍ତି ଡେଲି ଗୋଟାଏ ଲେଖା ଗୋଲାପ ଫୁଲ ଦିଅନ୍ତି ମୋତେ ପ୍ରତିଟି ରୋମ ଲୋମ ବାଳରେ ବର୍ଷା ବୋଲି କୁହନ୍ତି ଗୋଲାପ ନବୁ ବହୁତ ନାଟକ ହେଇଗଲା କହିଲି ପୁରା ଛାତକୁ ଟିକେ ଦେଖିଲେ ଦେଖନ୍ତୁ ସେ ଦି ଜଣଙ୍କ ମୁହଁ ପ୍ରେମ ନଈରେ ଖାଲି ଉବୁଟୁବୁ ହଉଛନ୍ତି ମୁଁ ତା ଘଇତା ହେଇକି ତାକୁ କିଛି କହୁନି ଚୁପ୍ କର କହିତାର ଅଯୋଗ୍ୟ ପଣେ ମାଇ ପଶୁ ଚାକୁଣ୍ଡା ବଣେ ଧୀରେ ଧୀରେ ରାଣା ବାବୁ ନଈ ପାଣି ନଈକି ଯିବ କୂଅ ପାଣି କୂଅକୁ ଯିବ ତମ କଥା ମୋ ବାଳ ଶୁଣିବ ଯିଏ ଯାହାକୁ ରସିଲା ନା କିଆ ଫୁଲ ପରି ବାସିଲା ତା ନିଜ ଘଇତା ତ ତାକୁ ରଖିବାକୁ ଚାହୁନି ଦେଇଦଉଛି ମୁଁ ବା କାଇଁ କଣ କରିବି ନେ ତ ନୂଆ ଘଇତା ଧ ଅଟୋରେ ବସେଇ ରେ ବହୁ ଦୂରେ ଆ ବୁଲି ଯିବା ବର୍ଷା ଆଉ ଥରେ ଅଟୋରେ ବସେଇ ରେ ବହୁ ଦୂରେ ଆ ବୁଲି ଯିବା ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେଇଛି ଆଉ ଯଦି ଆପଣଙ୍କ କ୍ୟାରିୟର ଖରାପ ଚାଲିଛି ଆଉ ଯଦି ଆପଣ ଇଣ୍ଡିଆର ଟପ୍ ପ୍ରଡକ୍ଟ ବେସ୍ଡ କମ୍ପାନୀରେ ଜବ୍ ପାଇବାକୁ ଚାହୁଁଛନ୍ତି ତ ସାଇନ୍ ଅପ୍ କରନ୍ତୁ ରିଲାଏବଲ୍